ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ମାନସିକ ଭାରସାମ୍ୟ ହରାଇଥିବା ପ୍ରସୂତିକୁ 1 କିଲୋମିଟର ଷ୍ଟ୍ରେଚରରେ ବୋହି ଆଣିଲେ ମହିଳା ସ୍ୱାସ୍ଥ୍ୟକର୍ମୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦ୍ରପୁର ବ୍ଲକ ଶଗଡ଼ପଡ଼ା ପଞ୍ଚାୟତ ହାତୀକୁଚା ଗ୍ରାମରେ ନନ୍ଦିନୀ ମୁଣ୍ଡା ଗତ 7 ତାରିଖରେ କଟକ ମେଡିକାଲରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। 2 ଦିନ ପରେ ତାଙ୍କ ଗ୍ରାମକୁ ଫେରିଥିଲେ। ମାତ୍ର ମାନସିକ ଭାରସାମ୍ୟ ହରାଇଥିବାରୁ ଶିଶୁ କନ୍ୟାକୁ କ୍ଷୀର ନ ଖୁଆଇବା ସହିତ ସ୍ୱାମୀକୁ ମାରିବାକୁ ଗୋଡ଼ାଇବା ସହିତ ନିଜେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ତାଙ୍କୁ ପୁଣି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପାଇଁ 102 ଆମ୍ବୁଲାନ୍ସ ଯାଇଥିଲା ବେଳେ ଦୁର୍ଗମ ଅଞ୍ଚଳ କାରଣରୁ ଗ୍ରାମରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ତେବେ ମହିଳା ସ୍ୱାସ୍ଥ୍ୟକର୍ମୀ ଜୟନ୍ତୀ ଜେନା ଓ ରୁକ୍ମିଣୀ ଜେନା, ଆଶାକର୍ମୀ ଦେବାସିନୀ ଦାସ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଜୟଦେବ ଜେନାଙ୍କ ସହିତ ପ୍ରସୂତିକୁ ଗ୍ରାମରୁ 1 କିଲୋମିଟର ବୋହି ଆଣିଥିଲେ। ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଭଗାମୁଣ୍ଡା ଡାକ୍ତରଖାନାରେ ଚିକିତ୍ସା କରାଯାଇଛି। ତେବେ ଏହି ସ୍ୱାସ୍ଥ୍ୟକର୍ମୀମାନଙ୍କର ସେବା ମନୋଭାବ କାରଣରୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ହରିଚନ୍ଦ୍ରପୁରରୁ ନିଗମ ପ୍ରସାଦ ସାହୁଙ୍କ ରିପୋର୍ଟ, ଭଞ୍ଜୟତ ନ୍ୟୁଜ୍।